ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଟପ୍ ଲେଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟିଏ ଦେବା ପାଇଁ ଭୁଲିବେନି। ଯେଉଁ ଭାଇମାନେ ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲ୍କୁ ଆସିଥିବେ, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ଛୋଟିଆ ସବସ୍କ୍ରାଇବ୍ ବଟନ୍ ଥିବ, ତାକୁ ଟଚ୍ କଲେ ଚ୍ୟାନେଲ୍ଟି ସବସ୍କ୍ରାଇବ୍ ହୋଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଦବାଇକି ଅଲ୍ କରିଦେଲେ ପ୍ରତିଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନ କରି ଆରମ୍ଭ କରିବା କ'ଣ? ଜୟ ଜଗନ୍ନାଥ। ନମ୍ବର ୱାନ୍, ବାତ୍ୟା ନେଇ IMD ଡିଜିଙ୍କ ଅପଡେଟ୍। ଧାମରା ଓ ବାଲେଶ୍ୱର ମଧ୍ୟରେ ଏୟାସ କରୁଛି ଲ୍ୟାଣ୍ଡଫଲ, ବିକଟାଳ ରୂପ ଧରି ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଏୟାସ। ଧାମରା ପାଖରେ ବାତ୍ୟା ସ୍ଥଳଭାଗ ଦେଇ ଅତିକ୍ରମ କରୁଛି। ଧାମରାର ଉତ୍ତରକୁ ଓ ବାଲେଶ୍ୱରର ଦକ୍ଷିଣ ସ୍ଥଳଭାଗ ଦେଇ ବାତ୍ୟା ଲ୍ୟାଣ୍ଡଫଲ କରୁଛି। ବାତ୍ୟାର ଆଖି ଧାମରା ଓ ବାଲେଶ୍ୱର ଭିତରେ ଅତିକ୍ରମ କରୁଛି, ତେଣୁ ବାତ୍ୟା ପଶ୍ଚିମବଙ୍ଗ ଆଡ଼କୁ ଯିବାର ସମ୍ଭାବନା ନାହିଁ ବୋଲି ବାତ୍ୟା ଉପରେ ନୂତନ ଅପଡେଟ୍ ଦେଇ ଏହାର ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ନମ୍ବର ଟୁ, ଭୟଙ୍କର ରୂପ ନେଇ ଆସିସାରିଛି ବାତ୍ୟା ୟାସ। ଧାମରା ସମେତ 8 ପଞ୍ଚାୟତରେ ପଶିଛି ସମୁଦ୍ର ପାଣି। ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା ପାଇଁ ବଡ଼ ବିପତ୍ତି ନେଇ ଆସିସାରିଛି ବାତ୍ୟା ୟାସ। ଭାରତୀୟ ପାଣିପାଗ ସଂସ୍ଥା ସୂଚନା ଅନୁସାରେ ଭଦ୍ରକରୁ ବାଲେଶ୍ୱର ମଧ୍ୟରେ ଏହି ଭୟଙ୍କର ବାତ୍ୟା ସ୍ଥଳଭାଗ ଛୁଇଁ ସାରିଛି। କେବଳ ଏହି ଦୁଇ ଜିଲ୍ଲାରେ ପାଖାପାଖି 192 କିମି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ରହିଛି, ଯାହାକି ଭଦ୍ରକ ଜିଲ୍ଲାର ଚାନ୍ଦବାଲି, ଧାମରା, ବାସୁଦେବପୁର, ଆରଡ଼ି, ଚୂଡ଼ାମୁଣି, ବିଦେଇପୁର, ଇରମଠାରୁ ଆରମ୍ଭ କରି ବାଲେଶ୍ୱର ଜିଲ୍ଲାର ଚନ୍ଦିପୁର, ବାହାନଗା, ବାଲିଆପାଳ, ଭୋଗରାଇ, ଉଦୟପୁର, ତାଳସାରି ଯାଏଁ ଲମ୍ବିଛି। ସେପଟେ ଧାମରା ଓ ଚାନ୍ଦବାଲି ମଧ୍ୟସ୍ଥଳରେ ଏହା ସ୍ଥଳଭାଗ ଛୁଇଁ ସାରିଛି ବୋଲି ପୂର୍ବାନୁମାନ କରିଛି IMD। ବାତ୍ୟାର ତୀବ୍ରତା ଦୃଷ୍ଟିରୁ ଏହି ଦୁଇ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଘୋଷଣା କରାଯିବା ସହ ସର୍ବାଧିକ ବିପଦ ଅଞ୍ଚଳ ଭାବେ ଚିହ୍ନଟ କରାଯାଇଛି। ନମ୍ବର ଥ୍ରୀ, ବାତ୍ୟା ପ୍ରଭାବିତ ଜିଲ୍ଲାରେ ମୁତୟନ ହୋଇଛନ୍ତି 4000 ଷ୍ଟାଫ୍। ବାତ୍ୟାକୁ ନେଇ ସରକାରୀ ସ୍ତରରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ବାତ୍ୟା ପ୍ରଭାବିତ ଜିଲ୍ଲାରେ ମୋଟ 4000 ଷ୍ଟାଫ୍ ମୁତୟନ ହୋଇଛନ୍ତି। NDRF, ODRAF, ଅଗ୍ନିଶମ, ପୋଲିସ ଆଦି 4000 କର୍ମଚାରୀ ମୁତୟନ ହୋଇଛନ୍ତି। NDRF ର 52 ଟିମ୍, ODRAF ର 60 ଟିମ୍, ଅଗ୍ନିଶମର 206 ଟିମ୍ ମୁତୟନ ହୋଇଛନ୍ତି। ବନ ବିଭାଗର 86 ଗଛ କଟାଳୀ ଟିମ୍ ମଧ୍ୟ ମୁତୟନ କରାଯାଇଛି। ଏହାସହ ଜରୁରୀ ପରିସ୍ଥିତି ପାଇଁ 8 ଟିମ୍ ରିଜର୍ଭ ରଖାଯାଇଛି ବୋଲି କହିଛନ୍ତି SRC। ସବୁକୁ ମିଶାଇ ପ୍ରାୟ 4000ରୁ ଅଧିକ କର୍ମଚାରୀ ନିୟୋଜିତ ହୋଇଛନ୍ତି। କେବଳ ଏତିକି ନୁହେଁ, ଓଡ଼ିଶା ପୋଲିସ, ଆବଦା ମିତ୍ର, NGO, ସ୍ୱେଚ୍ଛାସେବୀ ମଧ୍ୟ ଲାଗିଛନ୍ତି। ନମ୍ବର ଫୋର୍, ବାତ୍ୟା ଏୟାସ ମୁକାବିଲା ନେଇ ସ୍ଥିତି ସମୀକ୍ଷା କଲେ ନବୀନ। VC ଜରିଆରେ ପ୍ରସ୍ତୁତି ବିବରଣୀ ରଖିଲେ ମୁଖ୍ୟ ଶାସନ ସଚିବ ଏବଂ SRC। ବାତ୍ୟା ଏୟାସର ମୁକାବିଲା ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। SRC କଣ୍ଟ୍ରୋଲ ରୁମ୍ରୁ ବାତ୍ୟା ଉପରେ କିପରି ନଜର ରଖାଯାଇଛି ସେ ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। ନବୀନ ନିବାସରୁ ରହି VC ଜରିଆରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। ଏହି ଅବସରରେ ନବୀନ କହିଛନ୍ତି ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ, ସରକାର ବାତ୍ୟା ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ଲୋକମାନେ ମଧ୍ୟ ଏଥିରେ ସହଯୋଗ କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହି ସମୀକ୍ଷାରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର କିଭଳି ଲୋକଙ୍କ ଜୀବନ ରକ୍ଷା ପାଇଁ ପ୍ରଶାସନ ପ୍ରସ୍ତୁତି କରିଛି ସେ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଥିଲେ। ତାହା ସହ SRC ପ୍ରଦୀପ ଜେନା ବାତ୍ୟା ଏୟାସର ଗତିପଥ ଓ ଲ୍ୟାଣ୍ଡଫଲ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ। ନମ୍ବର ଫାଇଭ, 24 ଘଣ୍ଟା ପାଇଁ 8 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କଲା IMD। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି। 24 ଘଣ୍ଟା ପାଇଁ 8 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କଲା IMD। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। 8 ଜିଲ୍ଲା ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ, ଢେଙ୍କାନାଳ ଓ ଗଞ୍ଜାମରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ, କେନ୍ଦୁଝର ଏବଂ ଢେଙ୍କାନାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଅନୁଗୁଳ, ଦେବଗଡ଼, ଖୋର୍ଦ୍ଧା, ପୁରୀ ଓ ସୁନ୍ଦରଗଡ଼ରେ ସେହି ସମୟରେ ପ୍ରବଳ ବର୍ଷା ମଧ୍ୟ ହେବ। 27 ତାରିଖରେ ସୁନ୍ଦରଗଡ଼, ଦେବଗଡ଼ ଏବଂ କେନ୍ଦୁଝରରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ନମ୍ବର ସିକ୍ସ, ସ୍ଥଳଭାଗ ଅତିକ୍ରମ ସମୟରେ ବହୁ ଉପରକୁ ଉଠିବ ସମୁଦ୍ର ଜୁଆର, 4 ମିଟର ଯାଏଁ ଉଚ୍ଚାରେ ଉଠିବ ଜୁଆର। ବାତ୍ୟା ଏହା ସ୍ଥଳଭାଗ ଛୁଇଁବା ପରେ ମାଡ଼ି ଆସିବ ସମୁଦ୍ର ପାଣି। ପାଣିପାଗ ବିଭାଗ ଏମିତି ଆକଳନ କରିବା ପରେ ସମସ୍ତଙ୍କ ଚିନ୍ତା ବଢ଼ିଯାଇଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଯଦି ସମୁଦ୍ର ପାଣି ମାଡ଼ିଯାଏ ତେବେ ବ୍ୟାପକ କ୍ଷୟକ୍ଷତି ଘଟାଇବ। ଏହାକୁ ଦୃଷ୍ଟିରେ ରଖି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକଙ୍କୁ ପ୍ରଶାସନ ପକ୍ଷରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ବାତ୍ୟା ସ୍ଥଳଭାଗ ଛୁଇଁସାରିଛି, ସମୁଦ୍ରରେ ପ୍ରବଳ ଉଚ୍ଚରେ ଜୁଆର ଆସିବ, ଆଉ ଲ୍ୟାଣ୍ଡଫଲ କରିବାକୁ ଥିବା ସ୍ଥାନ ସମତଳ ଅଞ୍ଚଳ ହୋଇଥିବାରୁ ସମୁଦ୍ର ପାଣି
ସ୍ଥଳଭାଗ ଭିତରକୁ ମାଡ଼ି ଆସିବାର ଆଶଙ୍କା ରହିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଭଦ୍ରକରେ 7 କିଲୋମିଟର, କେନ୍ଦ୍ରାପଡ଼ାରେ 2.6 କିଲୋମିଟର ଓ ବାଲେଶ୍ୱରରେ 2.3 କିଲୋମିଟର ପର୍ଯ୍ୟନ୍ତ ସ୍ଥଳଭାଗ ଭିତରକୁ ଲୁଣି ପାଣି ମାଡ଼ି ଆସିବ। ନମ୍ବର 7 କରୋନା ତୁଳନାରେ ଅଧିକ ମାରାତ୍ମକ ଭୂତାଣୁ ଆସିବ ଆଶଙ୍କା ରହିଛି। WHO ଦେଲା ଚେତାବନୀ। ଏବେ କରୋନା ମହାମାରୀ ସଂକ୍ରମଣ ନେଇ ପୃଥିବୀରେ ଆତଙ୍କ ଦେଖାଦେଇଛି, ତେବେ ଏହାଠାରୁ ଅଧିକ ମାରାତ୍ମକ ଭୂତାଣୁ ଆସିବାର ଆଶଙ୍କା ରହିଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟ୍ରେଡୋସ୍ ଆଧାନମ୍ ପୃଥିବୀର 194 ରାଷ୍ଟ୍ରର ସ୍ୱାସ୍ଥ୍ୟକର୍ମୀଙ୍କ ବାର୍ଷିକ ବୈଠକରେ ଏଭଳି କହିଛନ୍ତି। ଆମେରିକା ଭଳି ଦେଶରେ କରୋନା ଟିକାକରଣ ଶୀଘ୍ର କରାଗଲେ ମଧ୍ୟ ସଂକ୍ରମଣ ନ ଥମିବା ଯୋଗୁଁ ଏଭଳି ଆଶଙ୍କା ସୃଷ୍ଟି ହୋଇଥିବା ସେ କହିଛନ୍ତି। ପୃଥିବୀ ଏବେ ସଙ୍କଟ ଭିତରେ ରହିଛି। କରୋନା ମହାମାରୀ ବିରୋଧରେ ଲଢ଼େଇ ପାଇଁ ଟିକାକରଣ ଜରୁରୀ। ତେବେ ବର୍ତ୍ତମାନ ସୁଦ୍ଧା 10 ଦେଶରେ 75% ଟିକାକରଣ କରାଯାଇଛି। ଅପରପକ୍ଷରେ ଭ୍ୟାକ୍ସିନ୍ ଜମା କରି ରଖିବା ଅଭିଯୋଗ ମଧ୍ୟ ହେଉଛି। ନମ୍ବର 8 ଅଙ୍ଗନବାଡ଼ି ଓ ସୁପରଭାଇଜରଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କରୋନା ପରିଚାଳନା କାର୍ଯ୍ୟରେ ନିୟୋଜିତ ବେଳେ ମୃତ୍ୟୁ ଘଟିଲେ ମିଳିବ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ଅଙ୍ଗନବାଡ଼ି ଏବଂ ସୁପରଭାଇଜରଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଆର୍ଥିକ ଅନୁକମ୍ପା ରାଶି ଘୋଷଣା କଲେ ରାଜ୍ୟ ସରକାର। କରୋନାର ଦ୍ୱିତୀୟ ପ୍ରଭାବରେ କରୋନା ପରିଚାଳନା କାର୍ଯ୍ୟରେ ନିୟୋଜିତ ବେଳେ ମୃତ୍ୟୁ ଘଟିଲେ ମିଳିବ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ପୂର୍ବରୁ ଆଗଧାଡ଼ିରେ କରୋନା ଯୋଦ୍ଧାଙ୍କ ପାଇଁ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଏହା ଅନୁଯାୟୀ ମୃତ କରୋନା ଯୋଦ୍ଧାଙ୍କ ପରିବାରବର୍ଗଙ୍କୁ ଏହି ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏଥିସହିତ ସାମ୍ବାଦିକଙ୍କ ପାଇଁ ମଧ୍ୟ 15 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି ରାଜ୍ୟ ସରକାର। ନମ୍ବର 9 ଆଜି ଓଡ଼ିଶା ସମେତ 20 ସହରରେ ଦେଖାଦେବ ଚନ୍ଦ୍ରଗ୍ରହଣ। ବାତ୍ୟା ଭିତରେ ଆଜି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଏଥର ଚନ୍ଦ୍ରଗ୍ରହଣ ଓଡ଼ିଶାବାସୀ ମଧ୍ୟ ଦେଖିପାରିବେ। ତେବେ ଭାରତରେ ଚନ୍ଦ୍ରଗ୍ରହଣ ଆଂଶିକ ଦୃଶ୍ୟମାନ ହେବ। ବିଶେଷ କରି ଆଣ୍ଡାମାନ ନିକୋବର ଦ୍ୱୀପ ସମେତ ପଶ୍ଚିମବଙ୍ଗ ଏବଂ ଓଡ଼ିଶାର କିଛି ଉପକୂଳ ଅଞ୍ଚଳରେ ଚନ୍ଦ୍ରଗ୍ରହଣ ଦେଖାଦେବ। ଭାରତୀୟ ସମୟ ଅନୁସାରେ ଅପରାହ୍ନ 3:15 ଚନ୍ଦ୍ରଗ୍ରହଣ ଆରମ୍ଭ ହେବ। ଅପରାହ୍ନ 4:58 ଚନ୍ଦ୍ରଗ୍ରହଣ ପୁରା ପ୍ରକ୍ରିୟା ଶେଷ ହୋଇଥିବା ବେଳେ ସନ୍ଧ୍ୟା 6:23 ଯାଏଁ ଏହାର ଆଂଶିକ ଭାବେ ଦୃଶ୍ୟମାନ ହେବ। ନମ୍ବର 10 ବିଦ୍ୟୁତ କର୍ମଚାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହାୟତା ଘୋଷଣା। ବିଦ୍ୟୁତ କର୍ମଚାରୀଙ୍କ ପାଇଁ ଖୁସି ଖବର। ୟାସ୍ ବାତ୍ୟା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦୀର୍ଘ ଦିନ ଧରି ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ପକ୍ଷରୁ ଦାବି କରାଯାଉଥିବା ଦୁର୍ଘଟଣା ଜନିତ ସହାୟତା 10 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି। ପ୍ରତ୍ୟେକ ସ୍ଥାୟୀ, ଅସ୍ଥାୟୀ ଓ ଏଜେନ୍ସି ଅଧୀନରେ ଠିକାରେ କାର୍ଯ୍ୟରତ କର୍ମଚାରୀ ଏହି ସୁବିଧା ପାଇପାରିବେ। ଟାଟା ପାୱାର ଓ ରାଜ୍ୟ ସରକାର ଏହି ଅର୍ଥ ପ୍ରଦାନ କରିବା ପାଇଁ ବିଭାଗୀୟ ବିଜ୍ଞପ୍ତି ଗତକାଲି ପ୍ରକାଶ ପାଇଛି।